ନମସ୍କାର, ଆର୍ଟିଆଇରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ କବିବର ରାଧାନାଥ ରାୟଙ୍କୁ ନେଇକି ସୁନ୍ଦର ଏବଂ ସଂକ୍ଷିପ୍ତ ଓଡ଼ିଆ ରଚନାଟିଏ ଲେଖିବା। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଉପକ୍ରମ। କବିବର ରାଧାନାଥ ରାୟ 28 ସେପ୍ଟେମ୍ବର 1848 ମସିହାରେ ବାଲେଶ୍ୱର ଜିଲ୍ଲାର ସୋର ଅନ୍ତର୍ଗତ କେଦାରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଆଧୁନିକ ଓଡ଼ିଆ ସାହିତ୍ୟ ଜଗତର ସ୍ରଷ୍ଟା ଭାବରେ ସମ୍ମାନିତ। ତାଙ୍କର ଉଚ୍ଚକୋଟୀର କାବ୍ୟ କବିତା ପାଇଁ ତାଙ୍କୁ କବିବର ଉପାଧିରେ ଭୂଷିତ କରାଯାଇଛି। ବର୍ଣ୍ଣନା। ରାଧାନାଥ ରାୟଙ୍କର ପିତାଙ୍କ ନାମ ଥିଲା ସୁନ୍ଦର ନାରାୟଣ ଓ ମାତାଙ୍କ ନାମ ଥିଲା ତାରିଣୀ। ସେ ପିତାମାତାଙ୍କର ଜ୍ୟେଷ୍ଠ ସନ୍ତାନ ଥିଲେ। ଶୈଶବ ଅବସ୍ଥାରେ ସେ ତାଙ୍କର ମାଆଙ୍କୁ ହରାଇଥିଲେ। ପିଲାଟି ଦିନରୁ ରାଧାନାଥ ରାୟ ରୋଗାକ୍ରାନ୍ତ ଥିଲେ। ସେ ବାଲେଶ୍ୱର ଜିଲ୍ଲା ସ୍କୁଲରୁ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ସେ ସମୟରେ କଟକରେ ଉଚ୍ଚତମ ଶିକ୍ଷା ନିମନ୍ତେ କଲେଜ ନଥିବାରୁ ସେ କଲିକତା ଯାଇଥିଲେ। ସେଠାରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବାରୁ ଉଚ୍ଚଶିକ୍ଷାକୁ ଜଳାଞ୍ଜଳି ଦେଇ ସେ ଘରକୁ ଫେରି ଆସିଥିଲେ। କିଛିଦିନ ପରେ ସେ ବାଲେଶ୍ୱର ଜିଲ୍ଲା ସ୍କୁଲରେ ମାସିକ 300 ଟଙ୍କା ବେତନରେ ଶିକ୍ଷକ ରୂପେ ନିଯୁକ୍ତି ପାଇଥିଲେ। ଏହାପରେ ସେ ନିଜ ଉଦ୍ୟମରେ ବି.ଏର ସମସ୍ତ ପାଠ୍ୟପୁସ୍ତକ ପଢ଼ି ପରୀକ୍ଷା ଦେଇଥିଲେ। ବାଲେଶ୍ୱର ଜିଲ୍ଲାରେ ସେ 5 ବର୍ଷ ଧରି ଚାକିରି କରିଥିଲେ। ଏହି ସମୟରେ ସେ ରେମୁଣାର ଚନ୍ଦ୍ରମୋହନ ଆଦିତ୍ୟଙ୍କ କନ୍ୟା ପରଶମଣିଙ୍କ ସହିତ ବିବାହ କରିଥିଲେ। ଏହାପରେ ସେ ପୁରୀ ଜିଲ୍ଲା ସ୍କୁଲକୁ ବଦଳି ହୋଇ ଯାଇଥିଲେ। ସେଠାରେ ଭକ୍ତକବି ମଧୁସୂଦନ ରାଓ ତାଙ୍କର ଛାତ୍ର ଥିଲେ। ପୁରୀରୁ ସେ ବାଙ୍କୁଡ଼ାକୁ ବଦଳି ହେଲେ ଏବଂ ସେଠାରୁ 1876 ମସିହାରେ ସ୍କୁଲ ବିଭାଗୀୟ ଡେପୁଟି ଇନ୍ସପେକ୍ଟର ପଦରେ ବାଲେଶ୍ୱର ଜିଲ୍ଲାକୁ ଫେରିଆସିଲେ। ରଚନାବଳୀ। ରାଧାନାଥ ରାୟ ଓଡ଼ିଆ ଭାଷାରେ ଲେଖିବା ପୂର୍ବରୁ ବଙ୍ଗଳା ଭାଷାରେ ଲେଖୁଥିଲେ। ବଙ୍ଗଳା ସାହିତ୍ୟିକ ଭୂଦେବ ମୁଖୋପାଧ୍ୟାୟଙ୍କ ପରାମର୍ଶ କ୍ରମେ ସେ ଓଡ଼ିଆ ଭାଷାରେ ଲେଖିବା ଆରମ୍ଭ କରିଥିଲେ। ସେ ସର୍ବଦା ମସିଣାରେ ବସି ଏକ ବାକ୍ସ ଉପରେ ଲେଖୁଥିଲେ। ସେ ଉତ୍କଳର ପାହାଡ଼, ପର୍ବତ, ବୃକ୍ଷଲତା, ନଦୀ, ବନ, ଗ୍ରାମ, ପୁଷ୍କରିଣୀ ଆଦି ପ୍ରାକୃତିକ ଦୃଶ୍ୟ ଓ ଐତିହାସିକ ବିଷୟବସ୍ତୁକୁ ନେଇ ଅନେକ ଲେଖା ଲେଖିଛନ୍ତି। 1873 ମସିହାରେ ପ୍ରକାଶିତ ବିବେକୀ ନାମକ ପ୍ରବନ୍ଧ ତାଙ୍କର ପ୍ରଥମ ଓଡ଼ିଆ ସୃଷ୍ଟି। ତାଙ୍କର ସୃଷ୍ଟିଗୁଡ଼ିକ ମଧ୍ୟରୁ ଇତାଲୀୟ ଯୁବା, କେଦାରଗୌରୀ, କଲା ସାହସିନୀ, ଦରବାର, ଉର୍ବଶୀ, ଏକାଗ୍ରତା, ଭାରତ ଗୀତିକା, ଶ୍ମଶାନ ଦୃଶ୍ୟ, ଦଶରଥ ବିୟୋଗ ଆଦି ସୃଷ୍ଟି ଅନ୍ୟତମ। ଶେଷ କଥା। 1908 ମସିହା ଏପ୍ରିଲ ମାସ 8 ତାରିଖରେ କବିବର ଭାବରେ ପରିଚିତ ଏହି ଯୁଗଜନ୍ମା ମହାପୁରୁଷ ଇହଧାମ ତ୍ୟାଗ କଲେ। ସେ ଥିଲେ ଓଡ଼ିଆ ଜାତିର କର୍ଣ୍ଣଧାର ତଥା ପ୍ରକୃତି ଉପାସକ। ସେ ରକ୍ତମାଂସ ଶରୀରରେ ଏହି ଦୁନିଆରେ ନାହାନ୍ତି ସତ, ତାଙ୍କର କାଳଜୟୀ ସୃଷ୍ଟି ତାଙ୍କୁ ସବୁଦିନ ପାଇଁ ଅମର କରି ରଖିଥିବ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।